ଜାଗାଜୋରଠାରେ ଗହିରମଥା କଇଁଛ ସୁରକ୍ଷା ସମିତିର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ଜଗତଜୋରଠାରେ ଗହିରମଥା କଇଁଛ ସୁରକ୍ଷା ସମିତିର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ସତ୍ୟପ୍ରକାଶ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦକ୍ଷିଣ ପୂର୍ବ ରେଳପଥର ଜନସମ୍ପର୍କ ଅଧିକାରୀ ନିରାକାର ଦାସ ମୁଖ୍ୟ ଅତିଥି, ଧରିତ୍ରୀ ଖବରକାଗଜର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଧଳ, ସବ୍ ଏଡିଟର ଅରୁଣ କାନୁନଗୋ, ଅବନ୍ତୀ ବେହେରା ଆଦି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ପରିବେଶ ସମ୍ପର୍କିତ ସଙ୍ଗୀତ ଗାନ କରାଯିବା ପରେ ଆମନ୍ତ୍ରିତ ଅତିଥିମାନଙ୍କୁ ନେଇ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ବିଦ୍ୟୁତ କୁମାର ଖୁଣ୍ଟିଆ, କୈଳାସ ଚନ୍ଦ୍ର ସ୍ୱାଇଁ, ବୈକୁଣ୍ଠ ସ୍ୱାଇଁ ସମେତ ଅନେକ ଶିକ୍ଷାବିତ୍, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସମୁଦ୍ର ଗର୍ଭରେ ହଜାର ହଜାର ମାଇଲ ଅତିକ୍ରମ କରି ଗହିରମଥାକୁ ସୁରକ୍ଷିତ ମଣି ଗହିରମଥାକୁ ଆସୁଥିବା ଆଗନ୍ତୁକ ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନର ସୁରକ୍ଷା ନେଇ ବନ ବିଭାଗର ଅବହେଳାକୁ ବିରୋଧ କରି ଆସୁଥିବା କଇଁଛ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଅଭିଭାଷଣ ରଖିଥିଲେ। ସମିତିର ପରିବେଶ ସୁରକ୍ଷା ଜନିତ ଅବିରତ ସଂଗ୍ରାମରେ ସର୍ବଦା ସାମିଲ ରହୁଥିବା ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷାବିତ୍ ଭାବେ 16 ଜଣଙ୍କୁ ସମିତି ତରଫରୁ ଆମନ୍ତ୍ରିତ ଅତିଥିମାନେ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ହେମନ୍ତ କୁମାର ରାଉତ, ମୁଁ ପରିବେଶ ପାଇଁ କାମ କରେ। କହିଲେ ସାର୍, ଆପଣଙ୍କର ଆଜି ଯେଉଁ ବାର୍ଷିକ ଉତ୍ସବ, ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ? ଆମେ ଭିତରକନିକା, ଗହିରମଥା ଏବଂ ହେନ୍ତାଳ ଜଙ୍ଗଲ ପାଇଁ ଆମେ ଯେଉଁ ଟର୍ଟଲ କନଜରଭେସନ୍ କମିଟି ଆମେ ତିଆରି କରିଛୁ, ଯେଉଁ ପାଇଁ ଆମେ 4 ବର୍ଷ ଧରିକି ଲଢ଼େଇ କରୁଛୁ ଗହିରମଥା ପାଇଁ, ଭିତରକନିକା ପାଇଁ ଏବଂ ହେନ୍ତାଳ ଜଙ୍ଗଲ ପାଇଁ, ତାର ଆଜି ଥିଲା ବାର୍ଷିକ ଉତ୍ସବ। ଯେଉଁ ବାର୍ଷିକ ଉତ୍ସବରେ ଆମେ ଏଠିକାର ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ସାମ୍ବାଦିକମାନଙ୍କୁ ଯୋଡ଼ିଥିଲୁ ଏବଂ ସେମାନଙ୍କୁ, ଯେଉଁମାନେ ଆମ ସହିତ ମିଶିକିରି ସଂଘର୍ଷ କରିଛନ୍ତି, ପେପରରେ ବାହାର କରିଛନ୍ତି, ଅପଦସ୍ଥ ହେଇଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ, ସମ୍ମାନିତ ମଧ୍ୟ ଆଜି କଲୁ। ଆମର ଲକ୍ଷ୍ୟ ହେଉଛି ଯେ ଚଳିତ ଦିନରେ ସବୁଠାରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉଛି ମଣିଷ ପାଖରେ ପହଞ୍ଚାଇବାର ସବୁଠାରୁ ବଡ଼ ମାଧ୍ୟମ। ତେଣୁ ଆଜି ଗହିରମଥା, ଭିତରକନିକା, ହେନ୍ତାଳ ଜଙ୍ଗଲ ପାଇଁ ଯେଉଁ ସଂଘର୍ଷ ହେଉଛି, ଏହି ସଂଘର୍ଷରେ ଆମର ସେମାନେ ସବୁ ହେଉଛନ୍ତି ସାରଥୀ, ଯେଉଁମାନେ ଆମ ବାର୍ତ୍ତାକୁ ପହଞ୍ଚାଇବେ। ଏବଂ ଆଜି ଯେଉଁ ଗହିରମଥାର ଅଲିଭ୍ ରିଡଲେ କମୁଛନ୍ତି, ହେନ୍ତାଳ ଜଙ୍ଗଲ ଧ୍ୱଂସ ହେଇକି ଆସୁଛି, ସେ କେମିତି ଭଲ ଭାବରେ ରହୁ, ପୃଥିବୀ ବହୁତ ସୁନ୍ଦର ହେଉ, ମଣିଷ ବହୁତ ଅମ୍ଳଜାନ ହେଉ ଏବଂ ବଙ୍ଗୋପସାଗରରେ ବାରମ୍ବାର ସୃଷ୍ଟି ହେଉଥିବା ଲଘୁଚାପର ପତନ ହେଉ ଏବଂ ଉପକୂଳବର୍ତ୍ତୀ 480 କିଲୋମିଟର ସବୁ ହେନ୍ତାଳ ଜଙ୍ଗଲରେ ପରିପୂର୍ଣ୍ଣ ହେଉ ଏବଂ ତା ଉପକୂଳରେ ଥିବା ମଣିଷମାନେ ଶାନ୍ତିରେ ରୁହନ୍ତୁ, ସେମାନେ ଝଡ଼, ବନ୍ୟା, ବାତ୍ୟା ଭୟ ନ କରନ୍ତୁ ନାହିଁ, ସେଥିପାଇଁ ଆମର 4 ବର୍ଷର ଅଭିଯାନ ପରେ ଆମେ ସମସ୍ତଙ୍କୁ ଏକାଠି କରିଥିଲୁ ଏବଂ ସେମାନଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଥିଲୁ। ଧନ୍ୟବାଦ। ସତ୍ୟପ୍ରକାଶ ମହାନ୍ତି, ଗହିରମଥା କଇଁଛ ସୁରକ୍ଷା ସମିତିର ସଭାପତି। କାର୍ଯ୍ୟକ୍ରମ ଆପଣ କ'ଣ କହିଲେ? ଆଜିର କାର୍ଯ୍ୟକ୍ରମରେ ଆମର 16 ଜଣ ସାମାଜିକ କର୍ମୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ଆଜିର ଆମର ଯେଉଁ ବାର୍ଷିକ ସମାରୋହ ଥିଲା, ଆମର ମୂଳ ଲକ୍ଷ୍ୟ ଆମେ ଚାହୁଁଛୁ ଯେତେ ପରିମାଣ ଏଇଠି ହେନ୍ତାଳ ଗଣ ସୃଷ୍ଟି କରାଯିବ ଏବଂ କଇଁଚର ସୁରକ୍ଷା ଦିନକୁ ଦିନ ଯେଉଁଭଳି ଭାବରେ ବନଖଣ୍ଡ ତରଫରୁ ଯେଉଁଭଳି ଭାବରେ ଦେଖାତିରି କରିକି ସେମାନେ ଚାଲିଛନ୍ତି, ଆଗାମୀ ଦିନରେ ଆମର ସଂଗଠନ ତରଫରୁ ଏଠି ପ୍ରତ୍ୟେକ ଗାଁ ଗାଁଠୁ ଆରମ୍ଭ କରି ସମସ୍ତଙ୍କୁ ସଚେତନ କରାଯିବ, ଯେତେ ପରିମାଣ ଅଧିକରୁ ଅଧିକ ଗଛ ଏଠି ଲଗାଯାଇପାରିବ ଏବଂ କଇଁଚର ସୁରକ୍ଷା କିଭଳି ଦିଆଯାଇପାରିବ, ସେଇ ପ୍ରତି ଆମର ସଂଗଠନ ଆଗାମୀ ଦିନରେ କାମ କରିବ।